କାନ୍ଦୁଛି ଫୁଲଝର। ସରକାରୀ ସହାୟତା ବିନା ଅସହାୟ ଜୀବନ କାଟୁଛନ୍ତି ଅଞ୍ଚଳବାସୀ। ଗୋନ୍ଦିଆ ବ୍ଲକ ଖଙ୍କିରା ଗ୍ରାମ ପଞ୍ଚାୟତର ଅବିଶପ୍ତ ଆଦିବାସୀ ଗାଁ ଫୁଲଝର ଯୋଜନା ଅଛି, କିନ୍ତୁ ଏହାର ଲାଭ ପାଉନାହାନ୍ତି ଗରିବ ଆଦିବାସୀ। ଏବେ ବି ଝରଣା ଭରସାରେ ଦିନ କାଟୁଛନ୍ତି ଏଠାକାର ବାସିନ୍ଦା। ଏଥିପାଇଁ ବି ମାଇଲ ମାଇଲ ବାଟ ଚାଲିବାକୁ ପଡ଼ୁଛି। ଏବେ କିଛି ଆମର ରାସ୍ତାଘାଟ ନାହିଁ, କିଛି ପାଣି ପିଇବା କି ଭଲ ନାହିଁ ରାସ୍ତା। ଏଠି ଆପଣ କହୁଛି ଆମର ଏଠି କିଛି ସଡ଼କ ଯୋଜନା ହେଇଥିଲେ ଆମର ଏଠି ଭଲ ହୁଅନ୍ତା। ସଡ଼କ ଯୋଜନା ମାନେ ଖାଲି ଡଳି ରାସ୍ତା ଖଣ୍ଡେ ହେଇଛି, ଏଥିରେ କିଛି ଆମର ଯଦି ଆମ ଜେନ୍ସ କି ଯୋଉଭଳିଆ ହେଲା ଗାଡ଼ି ଯିବା ସେ ବି ନାହିଁ। ଆମର ଏଠି ଅସୁବିଧା, ବହୁତ ଅସୁବିଧା। ଆମର ଏଇଟା ପାଣି ଅସନା ହେଇଥିବାରୁ ଅସନା ଲାଗୁଛି, ପିଇ ହଉନି ପାଣି। ଆଜ୍ଞା, ପିଇବା ପାଇଁ ତାହେଲେ ପାଣି କେଉଁଠୁ ଆଣୁଛନ୍ତି? ସେପଟି ଇଏରୁ ଝରଣାରୁ। ମେଡିକାଲ ଗଲେ କେମିତି ଯାଉ? ଏଠୁ ଚାଲି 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 ଯିବାକୁ ପଡ଼େ। ଗର୍ଭବତୀ ଥିଲା ଯେତେବେଳେ ଭଲ ହେଇଗଲି ସେତେବେଳେ ମୁଁ ଚାଲି ଚାଲି ଗଲି। ସେ ଆର ସାହି ଗାଡ଼ି ଠିଆ ହେଇଥିଲା, ସେଠି ଚାଲି ଚାଲି ଗଲି, ସେଠି ଗାଡ଼ି ନେଲା। ଆଜି ଯାଏ ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଖରାଦିନେ ଯାହା ଯେମିତି ଚାଲି ଯାଇଥାଏ, ମାତ୍ର ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଜଙ୍ଗଲ ମଧ୍ୟରେ ଆଦିମ କାଳରୁ ଥିବା କଚ୍ଚା ରାସ୍ତାକୁ ବିଭାଗ ତରଫରୁ ବନ୍ଦ କରି ଦିଆଯିବା ପରେ ଗୋନ୍ଦିଆ ବ୍ଲକ ସଦର ମହକୁମାକୁ ଯିବାକୁ ହେଲେ ଏମାନଙ୍କୁ ଅନ୍ୟ କଚ୍ଚା ରାସ୍ତାରେ ବୁଲି ବୁଲି ଯିବାକୁ ପଡ଼େ। ରାସ୍ତାଟିଏ ପାଇଁ ବହୁ ବର୍ଷ ହେଲା ଦାବି ହୋଇ ଆସୁଥିଲେ ବି କେହି ଦାବି ପୂରଣ କରୁନଥିବା ଅଭିଯୋଗ ହୋଇଛି। ଆଉ ଏମିତି ଘର ଦ୍ୱାର କହୁଛନ୍ତି ନାହିଁ, ତମ ପାଇଁ ଘର ଆସିବ ଇଏ ଆସିବ ବୋଲି କହୁଛନ୍ତି, ଘର ବି ନାହିଁ। ଆମେ ଏଇ ଭଙ୍ଗା ଘରରେ ରହିଛୁ, କିଛି ଅଡ଼ଉଛୁ। ଆଚ୍ଛା, ବର୍ଷା ବେଳେ କୁଆଡ଼େ ଯାଆନ୍ତି? କୁଆଡ଼େ ଯିବୁ, ଏଠି ପାଖରେ ଅଙ୍ଗନବାଡ଼ି ଅଛି, ସେଇଠିକି ଯାଉଛୁ ନହେଲେ ଏଇଠି ଏମିତି ରହିଯାଉଛୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସୁଥିବା ବେଳେ ଫୁଲଝରବାସୀଙ୍କ ପାଇଁ ଏହା ସାଜିଛି ସାତ ସପନ। ଭଙ୍ଗା ଦଦରା ଘରେ କଟୁଛି ଏମାନଙ୍କ ଜୀବନ। 25 ବର୍ଷର ସରକାରଙ୍କ ପ୍ରତାରଣା ଫୁଲଝରକୁ ଦୁର୍ଗମ ମଧ୍ୟକୁ ଠେଲି ଦେଇଛି। ଗରିବ ଆଦିବାସୀଙ୍କ ପାଇଁ ଯୋଜନା ଅଛି, ହେଲେ ଏହାର ଲାଭ ପାଉନାହାନ୍ତି ଗରିବ ଆଦିବାସୀ। ତଥାପି ଆଶା, ଦିନେ ଖୋଲିବ ଆଶାର ଆଲୋକ। ଗୋନ୍ଦିଆରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।